ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଏକଦମ ଷ୍ଟ୍ରିଟ୍ ଷ୍ଟାଇଲରେ ଚାଉମିନ୍, ଯାହା ଟେଷ୍ଟରେ ପୁରା ରେଷ୍ଟୁରାଣ୍ଟ ପରି ଲାଗିବ। ସ୍ୱାଗତ ଆପଣମାନଙ୍କୁ ମୋ ଚ୍ୟାନେଲ୍ ପ୍ରଣତି ଓଡ଼ିଆ କିଚେନରେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆମେ ଚାଉମିନକୁ ବଏଲ୍ କରି ନେବା। ଧ୍ୟାନ ରଖିବେ, ଓଭରକୁକ୍ ଜମାରୁ ବି କରିବେନି। ଏଇଠି ଦେଖନ୍ତୁ, ମୋର ବଏଲ୍ ଚାଉମିନ ରେଡ଼ି ହେଇଗଲା। ଏବେ ଚାଲନ୍ତୁ, ପରିବା କିଛି ମୁଁ କାଟି ନେଇଛି, ଯେମିତି ପିଆଜ, ଗାଜର ଆଉ କୋବି। ପ୍ରଥମେ କଡ଼େଇକୁ ବସେଇ ନେବା। କଡ଼େଇରେ ଆମେ କିଛି ତେଲ ଦେବା। ତେଲ ପକାଇ ସାରିବା ପରେ ମୁଁ ଏଠି କଟା ରସୁଣକୁ ପକାଇ ନେଇଛି। ରସୁଣକୁ କିଛି ସମୟ ଭାଜି ନେବେ। ତାପରେ କଟା ପିଆଜକୁ ପକାଇ ନେବେ। କଟା ପିଆଜକୁ 5ରୁ 10 ମିନିଟ୍ ଭଲ ଭାବରେ ଭାଜି ନେବେ, ତା'ର ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଏଇଠି ମୋର ରେଡ଼ି ହେଇଯାଇଛି ପିଆଜ ଭଜା। ଏବେ ଚାଲନ୍ତୁ, ପରିବାକୁ ପକାଇ ନେବା, କୋବି ଆଉ ଗାଜରକୁ। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଭାଜି ନେଇଛି। ଏଇଠି ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇ ନେଇଛି। ଏଇଠି ମୋର ରେଡ଼ି ହେଇଗଲା। ଏବେ ଚାଲନ୍ତୁ, ବଏଲ୍ ଚାଉମିନ ପକାଇ ନେବା। ଚାଉମିନକୁ ପକାଇକି ଆମେ ଭଲ ଭାବରେ ତାକୁ ଗୋଳେଇ ନେବା। ପରିବା ସହିତ ଚାଉମିନକୁ ଭଲ ଭାବରେ ମିକ୍ସ କରି ନେବା, ନହେଲେ କଞ୍ଚା ଚାଉମିନ ରହିଯିବ, ଖାଇବାକୁ ଜମାରୁ ବି ଭଲ ଲାଗିବନି। ଶେଷରେ ମୁଁ ଏଇଠି ସସ୍ ୟୁଜ୍ କରିଛି, soya sauce, red chilli sauce ଆଉ ଗ୍ରୀନ୍ ଚିଲି ସସ୍ ପକାଇକି ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଏଇଠି ମୁଁ ସିକ୍ରେଟ୍ ମସଲା ୟୁଜ୍ କରିଛି, ଯେଉଁଟାକି ମ୍ୟାଗି ମସଲା। ଦେଖନ୍ତୁ, ପକାଇକି ଥରେ ବନେଇକି ଖାଆନ୍ତୁ। କେମିତି ଲାଗୁଛି, କମେଣ୍ଟ ସେକ୍ସନରେ ମୋ ସହିତ ନିହାତି ସେୟାର କରନ୍ତୁ। ଏଇଠି ସାଙ୍ଗମାନେ, ରେଡ଼ି ହେଇଗଲା ମୋର ଷ୍ଟ୍ରିଟ୍ ଷ୍ଟାଇଲ୍ ଚାଉମିନ। ଏବେ ଚାଲନ୍ତୁ ଦେଖିବା, କେତେ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, ଖିଲା ଖିଲା ବନିଛି। ଆଶା କରୁଛି ସାଙ୍ଗମାନେ, ଆଜିର ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଆଉ ମୋର ଆଶା, ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ।